ଆଜ୍ଞା ଆପଣଙ୍କର औकात नहीं कि चांदी माड़ हो कि 2 क्विंटल कर कि 4 क्विंटल कर कि 5 क्विंटल कर राणीहाट बड़े 5 केउ क्विंटल पाउनन्ते सेतेबेले जो बाजा आଜ୍ଞा जो मुंडे की लाइट रे जाउथले आଜ୍ଞा सब चली गला। ଆଉ କଣ ଏବେ ମାର୍କେଟ ରେ ଲୋକ କୁହନ୍ତି ଯେ ଆପଣ ଜାପାନ ଯାଇଥିଲେ ମେଢ ତିଆରି କରିବା ପାଇଁ। तो आज आम आसलु ଏବେ ଯେହେତୁ କଟକରେ ଦଶହରା ଆସିବାକୁ ଯାଉଛି ଆଉ ଦଶହରା କଥା ଆସିଲେ ମାନେ ଆମେ ମାଇଣ୍ଡ କୁ ପ୍ରଥମେ ଆସେ ଚାନ୍ଦି ମେଢ। ତ ଚାନ୍ଦି ମେଢର ଗୋଟେ ଯୁଗ ଏବେ ଆରମ୍ଭ ହେଇଛି। ତା ପୂର୍ବରୁ ଗୋଟେ ଅଲଗା ଯୁଗ ଥିଲା ଯୋଉ ଯୁଗରେ ମେଢରେ ସୋଲ କାଗଜ ଏବଂ ଜରି ଇତ୍ୟାଦିକୁ ବ୍ୟବହାର କରି ବିଭିନ୍ନ ପ୍ରକାର ମେଢ ତିଆରି କରାଯାଉଥିଲା। କିନ୍ତୁ ସେଇ ଜମାନାରେ ଯୋଉ କାରିଗର ଜଣେ ଥିଲେ ଏପର୍ଯ୍ୟନ୍ତ ବି ଅଛନ୍ତି ଆମ ସହିତ। ତ ଆମେ ତାଙ୍କ ପାଖକୁ ଆସିଛୁ ସ୍ପେଶିଆଲି ସେଇ କଥାଟା ଜାଣିବା ପାଇଁ ଯେ ପୂର୍ବରୁ ମେଢ କେମିତି ହଉଥିଲା ଆଉ ତାଙ୍କ ନାଁ ଏତେ ଫେମସ୍ କେମିତି ହେଲେ, ସିଏ କେତେ ପରିଚିତ କେମିତି ହେଲେ ମାର୍କେଟରେ, ଆଉ ଲୋକାଲିଟିରେ ତାଙ୍କୁ ଜାପାନୀ ଭାଇ ବୋଲି କୁହନ୍ତି ଏବଂ କାହିଁକି ତାଙ୍କର ଏ ନାଁଟା ପଡିଲା ସେଟା ବି ତାଙ୍କଠୁ ଆମେ ଜାଣିବା ପାଇଁ ଆସିଛୁ। ଜଣେ ଏମିନେଣ୍ଟ ଆର୍ଟିଷ୍ଟ ତାଙ୍କ ପାଖକୁ ଆପଣ କ୍ୟାମେରାରୁ ଦେଖିକି ଜାଣିପାରୁଥିବେ, ମୁଁ ତାଙ୍କ ପରିଚୟ ବି ନେବି। ତେବେ ଜୟ ଜଗନ୍ନାଥ। ମୁଁ ଆସିଥିଲି ଆପଣଙ୍କ ପାଖକୁ, ଆମ ଟିମ୍ ଆସିଥିଲା କାହିଁକି ନା ଆମେ ଜାଣିବାକୁ ଚାହୁଁଥିଲୁ ଯେ ଆପଣ କେଉଁଭଳି ଭାବେ ଆଗରୁ ଯୋଉ ମେଢ କାମଟାକୁ ଏପର୍ଯ୍ୟନ୍ତ ନେଇକି ଆସିଛନ୍ତି ଏବଂ ତା ସହିତ ଏବେ ମାର୍କେଟରେ ଯୋଉ ସବୁ ଚାନ୍ଦି ମେଢ ଆସୁଛି ବା ଆପଣଙ୍କର ଷ୍ଟ୍ରଗଲ କଣ ଥିଲା, ଆପଣ କେମିତି ମେଢ ତିଆରି କରିବା ଶିଖିଥିଲେ, କଣ କରୁଥିଲେ। ପୁରୁଣା କାଳରେ ଯାହା ଯାହା ବି ହଉଥିଲା ଦଶହରା ଟାଇମରେ ଆମକୁ କହିବା ପାଇଁ ସେ ପୁରୁଣା ଯୁଗର ଲୋକ ତ ଆଉ ରହିନାହାନ୍ତି, କିନ୍ତୁ ଆପଣ ଯେହେତୁ ସେଇ ଟାଇମର ତ ଆମକୁ ବହୁତ ଜିନିଷ ଆପଣଙ୍କଠୁ ଶିଖିବାକୁ ମିଳିବ। ତ ପ୍ରଥମେ ମୁଁ ଚାହିଁବି ଆପଣଙ୍କ ଶୁଭ ନାମ ସହିତ ଯାହାବି ଆପଣଙ୍କୁ ନାଁ ଦିଆଯାଇଛି ମାର୍କେଟରେ କିମ୍ବା ଲୋକାଲିଟିରେ ଆପଣ ଯୋଉ ନାଁରେ ଆପଣ ପରିଚିତ ସେଇଟା କେମିତି ଆପଣଙ୍କୁ ମିଳିଲା, ଆପଣ ସେଇ ମାନେ ଜିନିଷଟା ଆପଣ ଆମ ସହିତ ଟିକେ କହିବେ। ନାଟା कहीं दिखाई ଆଜ୍ଞା मोर 1945 मसीह जन्म ଆଜ୍ଞା जो दिन हिरोशिमा बम पड़ा ଆଜ୍ଞା से दिन मोर 4टा 15 जन्म। ଆଜ୍ଞା तेणु मोर भल ना हूँ पूर्णचंद्र सिंह, मत से जापानी सिंह डाकते। ଆଜ୍ଞା ତେବେ ଆଗରୁ ମାନେ ଆପଣ ଯୋଉ ମେଢ କାମଟା ଏବେ କରୁଛନ୍ତି ମାନେ ଯୋଉଟା କି ଦେଖାଯାଏ ଆଖିକୁ ବହୁତ ସୁନ୍ଦର ଦେଖାଯାଏ କିନ୍ତୁ ତା ଭିତର ଯୋଉ ଗଭୀର କାମଟା ହେଇଥାଏ ଆପଣ ପ୍ରଥମେ ଏଇ ଜିନିଷଟା କୋଉଠୁ ଶିଖିଥିଲେ? एटा आम घर परंपरा काम। ଆଜ୍ଞା मोर जड़े गुरु थे नव कुमार दास, ଆଜ୍ଞା तांको तो मु शिक्षा अर्जन करी। ଆଜ୍ଞା सी मत सब प्रकार ट्रेनिंग करते, किंतु ना मोर बापा मो सान बापा समस्ते होती ମେଢ କାରିଗର। मेड़कारी। ଆଚ୍ଛା ତେବେ କେଉଁ ବୟସରୁ ଆପଣ ମାନେ ଶିଖିବା ଷ୍ଟାର୍ଟ मो କରିଥିଲେ? 8 वर्ष बयस काम आरंभ शिखी आरंभ कर। ମାନେ ଯେହେତୁ ଆପଣ କହିଲେ କି ମାନେ ବଂଶଗତ ଯେହେତୁ ଏଇଟା ଆପଣଙ୍କର ରହି ଆସିଛି, ତେବେ ମାନେ ଆପଣଙ୍କର ଥିଲା ନିଜସ୍ୱ ଇଚ୍ଛା ଥିଲା ନା ଆପଣଙ୍କୁ ମାନେ ना आमर ପ୍ରେରଣାଟା ଆପଣଙ୍କୁ କୋଉଠି प्राय ମିଳିଥିଲା? आमको मो कला आमको टाणी देला पाठ पढ़ा को इे कम करिया। ଆଜ୍ଞା हाउला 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 हाउले मोटे नवबाबू जी अच्छा नवदास मो गुरु ଆଜ୍ଞା सी मत ट्रेन करे आरंभ कले। କୋଉ ବୟସରୁ ଶିଖିଥିଲେ ଆପଣ? एटा 8 वर्ष। ଆଜ୍ଞା ତେବେ ମେଢ ଆମେ ଯୋଉ ଏବେ ଦେଖୁଛୁ ସେଇଟା ଆମ ପାଖରେ ଗୋଟେ ଏକ୍ସାକ୍ଟ ସମୟ ନାହିଁ ଯୋଉ ସମୟରେ ଆମେ କହିପାରିବା କି ମେଢ ବନେଇବାଟା ଷ୍ଟାର୍ଟ ହେଇଥିଲା। ତେବେ ଆପଣ ତ ମାନେ ବୟସରେ ଆମଠୁ ଏତେ ବଡ, ଆପଣ କଟକ ବି ସେତିକି ବୟସରୁ ଆପଣ ଦେଖି ଦେଖି ଆସିଥିବେ। ତେବେ ମେଢ ମାନେ ଯୋଉ ଇତିହାସଟା ରହିଛି ମେଢ ପ୍ରଥମେ କେବେ ଲାଗିବା ଆରମ୍ଭ ହେଲା କଟକ ସହରରେ? एटा तो मु कहि परिबि नै, ଆଜ୍ଞା किंतु मोर काम करिवार 64 वर्ष हला। ଆଜ୍ଞା मु राणीहाट काम रे परमानेंट है। ଆଜ୍ଞା राणीहाट पूजा कमिटी मत बहुत सम्मान दे ଆଜ୍ଞା सब देखुच। ଆଜ୍ଞା तेणु मु प्रथम काम करी काजी बजार।
କାଜୁ ବଜାର ମାନେ ଇଏ ଜରି କାମ ଜରି କାମ। ଆଜ୍ଞା ତାପରେ ଶେଖ ବଜାର ଜରି କାମ ଆରମ୍ଭ କରିଛି। ଆଜ୍ଞା ସେଇଠୁ ଯେ ପ୍ରମିନେଣ୍ଟ ହେଲି ରାଣୀହାଟରେ ହେଲା। ଆଜ୍ଞା ରାଣୀହାଟ ମୂଳରୁ କରୁଥିଲି କାଗଜ କାମ ଆଚ୍ଛା ଅବ୍ରକ। ସେଠୁ ହାଉଲେ ପ୍ରମିନେଣ୍ଟ ହେଲି। ଏଇ ଯୋଉ ଦେଖୁଛନ୍ତି ମନ୍ଦିର ଆଜ୍ଞା ଏଇଟା ହ୍ୱାଇଟ୍ ଉପରେ ହେଇଥିଲା ପୁଟିଆ ରାଣୀ ଦେଉଳ। ଆଚ୍ଛା ମାନେ ଆଗରୁ ଦେଉଳ ଡିଜାଇନ ର ଥିଲା। ସେଇଠୁ ପ୍ରମିନେଣ୍ଟ ହେଇଗଲି ମୁଁ ଆଉ ଆଜ୍ଞା ହେଇକି ଏପର୍ଯ୍ୟନ୍ତ ଆସିଛି। ତେବେ ଆପଣ ମାନେ ଯେତେବେଳେ ଆପଣଙ୍କ ଛୁଆ ସମୟରେ ଆଜ୍ଞା ସେତେବେଳେ ତ ମେଢ ଏମିତି ଯାଉନଥିଲା ଯେବେ ଏମିତି ଏବେ ଯେମିତି ଚେଚିସ୍ ଉପରେ ମେଢକୁ ନା ରଖିକି ସେଟା କାନ୍ଦେଇକି ଯାଉ। କାନ୍ଦେଇକି ନିଆଯାଉଛି ସେତେବେଳେ ମେଢ ଲାଗୁଥିଲା। ହଁ ସେତେବେଳେ ମାନେ ମୁଁ ଶୁଣିଛି ଯେ ସେ ସମୟର ମେଢଟା ବହୁତ ବଡ ହଉଥିଲା ବହୁତ ମାନେ ବିରାଟ ଧରଣର। ସେତେବେଳେ ପରମାନେଣ୍ଟ ଘର ସବୁ ନଥିଲା। ଆଚ୍ଛା ଏବେ ପରମାନେଣ୍ଟ ଘର ଭିତରେ ଯେତିକି ମେଜରମେଣ୍ଟ ସେତିକିରେ କରୁଛୁ। କିନ୍ତୁ ଆଗରୁ ଏଇଟା ସତ କଥା କିନ୍ତୁ ବହୁତ ବଡ ବଡ ମେଢ ହଉଥିଲା। ଆଚ୍ଛା ଯୋଉ ଥାକ ଦାରିଆ ଯୋଉ ମେଢ କୁହନ୍ତି କି 8 ଥାକ 9 ଥାକ ଏଇଟା ମାନେ କଣ ଥିଲା କି କୁହନ୍ତି ଯାହା ଯିଏ ଯେତେ ଥାକ ମେଢ ଥାଏ ତାର ସେତେ ମେଢଟା ସୁନ୍ଦର ଦେଖାଯାଏ। ସେଟା ଗଦି କାମ ଯୋଉଗୁଡାକ ହଉଥିଲା ଆଗେ ଆଜ୍ଞା ଏବେ ଆଉ ସେ ସବୁ ଚଳୁନାହିଁ। ଆଉ ବି ସବୁ ମଡେଲ ଆଜ୍ଞା ବହୁତ ପ୍ରକାର ମଡେଲରେ କାମ ହଉଛି। କଟକ ସହରରେ ଚାନ୍ଦି ମେଢ 24ଟା ନା 26ଟା ହେଇଛି। ଆଜ୍ଞା କିନ୍ତୁ ଆମର ପୂଜା ମଣ୍ଡପ ହଉଛି 167। ଆଜ୍ଞା ସବୁ ତ ଚାନ୍ଦି ହେଇନାହିଁ। ଯୋଉମାନେ କରିବାର ଉପଯୁକ୍ତ ଅଛନ୍ତି ସେମାନେ କରିଛନ୍ତି। ଆଉ ଯୋଉମାନେ ଛୋଟ ଛୋଟ ଜାଗା ସବୁ କରିଥାନ୍ତି ତା ଭିତରେ ବଡ ଜାଗା ବି ସେମାନେ ଚାହୁଁଛନ୍ତି ଯେ ଆମେ ସବୁବେଳେ ଭେରାଇଟି ଚାହୁଁ। ଆଚ୍ଛା ଆଉ ଚାନ୍ଦି ମେଢ କଲେ ଗୋଟେ ବର୍ଷ କଲେ ସେଇଆକୁ ଆମେ ଦେଖୁଛୁ। ଇଏ ହେଲା ଲୋକଙ୍କର ମାଇଣ୍ଡରେ ତ ବି ଚାନ୍ଦି ମେଢର ଗଢଣି ଆଉ ଜରି ମେଢର ଗଢଣି ଭିତରେ କଣ? ବହୁତ ଫରକ। ଚାନ୍ଦି କାମ ହଉଛି ଲିମିଟେଡ କାମ। ଆଜ୍ଞା ଆପଣଙ୍କର ଔକାତ ନେଇକି ଚାନ୍ଦି ମେଢ ହଉଛି। ହୁଁ କିଏ 2 କୁଇଣ୍ଟାଲରେ କରୁଛନ୍ତି, କିଏ 4 କୁଇଣ୍ଟାଲରେ କରୁଛନ୍ତି, କିଏ 5 କୁଇଣ୍ଟାଲରେ କରୁଛନ୍ତି। ରାଣୀହାଟ ମେଢ 5 କୁଇଣ୍ଟାଲ। ମେଢ ତାଙ୍କର କେତେ ପ୍ରକାର ମାନେ କୁହନ୍ତି ଯେ ରାଣୀହାଟର 3ଟା ଷ୍ଟ୍ରକ୍ଚର ଅଛି ବୋଲି ମେଢରେ। ହଁ ମାନେ ମେଢର ଯୋଉ ଡିଜାଇନ ଟା ଆପଣ ବନାନ୍ତି ଆଜ୍ଞା ସେଇଟା ଯୋଉ ଚାନ୍ଦିର ଏବେ ଯୋଉ ଡିଜାଇନ ଗୁଡା ଆପଣ ଯୋଉଗୁଡା ବନେଇଛନ୍ତି ସ୍ପେଶାଲି ତାର କଣ ମେକାନିଜମ ମାନେ କେମିତି ତାର ଡିଜାଇନ ଟା ବନାଯାଏ କେମିତି ମାନେ ଆପଣ କିଛି ଡିମାଣ୍ଡ ସେମାନେ ରଖନ୍ତି କି ଆମକୁ ଏମିତି ମେଢ ଦରକାର? ଆମେ ଗ୍ରାଫ ତିଆରି କରୁ। ଆଜ୍ଞା ଗ୍ରାଫରେ ସେ ଯୋଉଟା ଚଏସ୍ କଲେ ସେଇଟା। ଗ୍ରାଫ କହିଲେ ମାନେ ଗୋଟେ ଯେମିତି ରଫ୍ ରେ ଆମେ ସ୍କେଚିଂ କରୁ ସେମିତି ଆପଣ ପ୍ରଥମେ ବନାନ୍ତି। ବନେଇକି 2ଟା 4ଟା ବନେଇବୁ ଯୋଉଟା ପସନ୍ଦ କଲେ ସେଇଟା। ଆଚ୍ଛା ତା ତେବେ ମାନେ ମେଢର ତା ଯୋଉ ଚାନ୍ଦି ଡିଜାଇନ ଯୋଉ ହୁଏ ଫିଲିଗ୍ରୀ କାମ ଯୋଉ କରାଯାଏ ତାର ତ ମାନେ ଅଲଗା କାରିଗର ଥିବେ କାରିଗର ଅଲଗା କାରିଗର ତେବେ ତାରକସି କାରିଗର ତାଙ୍କ ସହିତ ଆପଣଙ୍କର କଣ କେମିତି ମାନେ କିଛି ନାହିଁ। ଆପଣ ଡିଜାଇନ ଦେଇଦେଲେ ସେ ତାଙ୍କର ବନେଇବେ। ଆଚ୍ଛା ତେବେ ଆଗରୁ ଆପଣ ଯୋଉ ଦଶହରା ଟା ଦେଖିଦେଇକି ଆସିଥିଲେ ଆଉ ଏବେ ଯୋଉ ଦଶହରା ଆପଣ ଦେଖୁଛନ୍ତି ତା ଭିତରେ କଣଟା ଡିଫରେନ୍ସ ମାନେ ବହୁତ ଫରକ। କଣ ଏମିତି ଜିନିଷ ଯୋଉଟା କି ଆପଣ ଏବେ ଆଉ ଦେଖିବାକୁ ପାଉନାହାନ୍ତି ସେ ଜିନିଷ? ସେତେବେଳେ ଯୋଉ ବାଜା ଆଜ୍ଞା ଯୋଉ ମୁଣ୍ଡେଇକି ଲାଇଟ ରେ ଯାଉଥିଲେ ଆଜ୍ଞା ସବୁ ଚାଲିଗଲାଣି। ଆଉ କଣ ଥିଲା ମାନେ ପରମ୍ପରାଗତ ଯେମିତି କିି ଆମେ ଦେଖିଛୁ ଯୋଉ ଗୋଟେ ବାଣ ଫୁଟା ହୁଏ ଯୋଉଟାକୁ ମହତାବ ଜଳୁଥିଲା, ମହତାବ ଜଳୁଥିଲା କୁହାଯାଏ ବତି ସେଇଟା ଜଳୁଥିଲା। ଆଜ୍ଞା ତାର ଇତିହାସ ଟା କଣ ମାନେ ସେଇଟା କେମିତି ଆସିଥିଲା ପ୍ରଥମେ? ସେଇଟା ଦିଆହେଲେ ଲାଇଟ ପଇଲେ ମହତାବ ଜଳିଲେ ମେଢଟା ଭଲ ଦିଶେ। ଆଜ୍ଞା ଆଉ ଏବେ କଣ ତ ଜିନିଷ ଉଠିଗଲାଣି। କାହିଁକିନା ଆମ ମାନେ ବୁଢା ଚେଚ କିମ୍ବା ଅଜା ଯୋଉମାନେ ଥିଲେ ସେମାନେ ତ ଆମ ପାଖରେ ନାହାନ୍ତି ତ ଆମେ ଏଇ ଷ୍ଟୋରି ସବୁ କାହାଠୁ ଏତେ ସ୍ପେଶାଲି ଶୁଣିନୁ। ତ ଆପଣ ଯେହେତୁ ଜଣେ ଜେଜେ ବୟସର ଲୋକ ମିଳିଛନ୍ତି ତ ଗୋଟେ ଶୁଣିବାକୁ ଏଠି ଇଣ୍ଟରେଷ୍ଟ ଆସୁଛି ଯେ ଘର ଲୋକ କୁହନ୍ତି ଯେ ଆଗରୁ ଯୋଉ ଦଶହରା ଟା ଆସୁଥିଲା ସେ ଜିନିଷ ଟା ବହୁତ ଅଲଗା ଥିଲା ସେ ସମୟର ଯୋଉ ଦୃଶ୍ୟ ଟା ଥିଲା କଣ ସେଇଟା ଆସୁଥିଲା ଆପଣଙ୍କ ପାଇଁ ଯୋଉଟା ସ୍ପେଶାଲ ଥିଲା। ଆଉ କଟକ ଭିତରେ ଗୋଟେ ଢଗ ବି କୁହାଯାଏ କି ଚାନ୍ଦିନୀ ଚୌକ ମେଢ ଜୋବ୍ରାର ଭିଡ ଏମିତି କରି ଯୋଉଟା ଢଗଟା ଥାଏ ତ ଆମେ ଯୋଉ ପୁରୁଣା କାଳରୁ ଯୋଉ ଶୁଣି ଆସୁଛୁ ଯୋଉ ଢଗ ଗୁଡା ସେଇଟା ଆପଣଙ୍କ ସମୟରେ କେମିତି ଥିଲା? ନାଇଁ ସେତେବେଳେ କଣ ହଉଥିଲା ନା ମେଢ ସବୁ ସୌନ୍ଦର୍ଯ୍ୟ ମେଢ ହଉଥିଲା। ଆଜ୍ଞା ତା ଦେହରେ ପ୍ରାଇଜ ଦିଆ ହଉଥିଲା। କିଏ ଭଲ କରିଛି 1 ନମ୍ବର ମେଢ ଦୁଶିଲା ସେତେ ପ୍ରାଇଜ ଦଉଥିଲେ। ମୁଁ ବହୁତ ଜିନିଷ ପାଇଛି। ଆଜ୍ଞା ସାଇକେଲ ପାଇଛି, ଟିଭି ପାଇଛି, ରେଡିଓ ପାଇଛି, ଫ୍ରିଜ ପାଇଛି, ମୋଟର ସାଇକେଲ ପାଇଛି, ଇଣ୍ଡିକା ପାଇଛି ଆଜ୍ଞା ରାଣୀହାଟରୁ ଏସବୁ ଥିଲା ଆଗେ। ଅବି ସେ ଜିନିଷ ଉଠିଗଲାଣି।
ଗୋଟେ ଯୋଉ କହିଲେ କି 177 ଟା ଯୋଉ ପୂଜା କମିଟି ଅଛି କଟକରେ, 77। ଆଜ୍ଞା, ତ ତାଙ୍କର କଣ କଣ ନିଜର ମାନେ ସ୍ପେଶାଲ ଜିନିଷ ରହୁଥିଲା? ଯେମିତି ଏବେ ଆମେ ଜାଣିଛୁ କି ଖାନନଗର ଯେମିତି ତୋରଣ ଭଲ ବନଉଛି, ଶିକରପୁରର ଭଲ ବାଜା ଅଛି, ଯୋଉ ସେଟା ପୁରୁଣା କାଳରେ କେମିତି କାହାର ମାନେ ଯୋଉ ମେଢ ଆସୁଥିଲା ସମସ୍ତେ ଗୋଟେ ସ୍ପେସିଫିକ ଜିନିଷ ଗୋଟେ ସେ particular- ସମୟ ଚାଲିଗଲାଣି। ଆଜ୍ଞା ଅବି ମଡେଲ ଯୁଗରେ କେତେ ପ୍ରକାର ଭେରାଇଟି ଯାଉଛି ପ୍ରସେସନ, କେତେ ପ୍ରକାର ବାଜା, କେତେ ପ୍ରକାର କଣ, ଆଉ କିଛି କଳ୍ପନା କରିହବନି। ସେ ବିଷୟରେ ଆଉ ଆଲୋଚନା ନାହିଁ। ଆଜ୍ଞା। ଏବେ ମାର୍କେଟରେ ଲୋକ କୁହନ୍ତି ଯେ ଆପଣ ଜାପାନ ଯାଇଥିଲେ ମେଢ ତିଆରି କରିବା ପାଇଁ। ଆଉ ମୁଁ କହିଲି ପରା, ଆଜ୍ଞା ଜାପାନ ଏଇଥିପାଇଁ ଡାକନ୍ତି, ମୋ ଜନ୍ମ ହଉଛି 1945 ମସିହା। ଆଜ୍ଞା ହିରୋସୀମାରେ ବମ୍ ପଇଲେ, ବମ୍ ପଇଲା ବେଳେ ମୋର ଜନ୍ମ। ଯୋଉ କମିଟିର ନାଁ ଗୁଡିକ କହିଲେ, ଯେମିତି କି ଆପଣ ଯୋଉ ଯୋଉ ଜାଗାରେ ଯେମିତି ରାଣିହାଟ ବନେଇଥିଲେ, କାଜୀ ବଜାର ବନେଇଥିଲେ, ଏବେ ରାଣିହାଟ, କାଜୀ ବଜାର, ଶେଖ ବଜାର, ଚାରିନ ଚୌକ, ବାଦାମବାଡ଼ି, ଜୋବରା, ରାଣିହାଟ ବଜାର, ଆଉ ପିରିକ ବଜାର, ବାଖରାବାଦ, ବହୁତ ଆଡେ ମୁଁ ମେଢ ବନେଇଛି। ଏସବୁର ଚାନ୍ଦି ଡିଜାଇନ ବି ଆପଣଙ୍କର? ହଁ, ଚାନ୍ଦି ଯିବାଠୁ ମୋର। ଆଜ୍ଞା। ତେବେ ମାନେ ଯୋଉ କୁହନ୍ତି କି ଗୋଟେ କାରିଗରକୁ ଗୋଟେ ଇନ୍ସପିରେସନ ମିଳେ, ଗୋଟେ କୌଣସି ଜାଗାରୁ ସେ ଦେଖିକି ମାନେ ଯେମିତି କି ଗୁରୁଠୁ ଗୋଟେ ଶିଷ୍ୟ ଶିଖିକି ତା ହାତ କାମର ଜିନିଷ କିଛିଟା ତା ପାଖରେ ରହିଯାଏ, କିନ୍ତୁ ସେ ତାର ଗୋଟେ ସ୍ପେଶାଲ ଜିନିଷ ବି ବନାଏ, ତାର ନିଜ ଧରଣର ଗୋଟେ କାମ ବନାଏ। ତେବେ ଆପଣଙ୍କର ଯୋଉ ଡିଜାଇନ ଗୁଡା ଲାଗେ, ଫୁଲ ହଉ, ଲତା ହଉ, କି ଯାହା ବି ପଶୁପକ୍ଷୀ ଲାଗନ୍ତି, ସେ ମାନେ ଯୋଉ ଜିନିଷଟା ଆପଣଙ୍କ ମୁଣ୍ଡରୁ କୋଉଠୁ ଆସେ? କୋଉ ଡିଜାଇନ ଗୁଡା କୋଉଠୁ ଆସେ ଆପଣଙ୍କର? ମାନେ କୋଉଠୁ ଦେଖନ୍ତି ନା? ନା ନା, ଆଜ୍ଞା ସେଇଟା ମୋର ରିସର୍ଚ୍ଚ କରେ। ଆଜ୍ଞା ରାତିରେ ଶୋଇଲା ବେଳେ ଭାବେ ଆଜ୍ଞା ଏଠି ଏଇଭଳିଆ କରିବେ, ଏ ବର୍ଷ ଏଇଭଳିଆ କରିବେ, ଏ ବର୍ଷ ଏଇଭଳିଆ କରିବି, କରି ଗ୍ରାଫ ତିଆରି କରେ। ଆଜ୍ଞା। ତାପରେ ଏ ଯୋଉ ମାନେ କିଛିଟା ଜିନିଷ ଯୋଉ ଲତା ଟାଇପର ଆମ ଆଖିକୁ ଯୋଉଟା ଦେଖାଯାଏ, କି ଲତା ଭଳିଆ ଲମ୍ବିଛି, ଫୁଲ ହେଇଛି, ଯୋଉ ଜିନିଷ ଗୁଡା ଆପଣ ମାନେ ପ୍ରେରଣା କୋଉଠୁ ଆଣନ୍ତି? କି ମାନେ ମନରୁ ବାହାର କରେ। ମନରୁ ବାହାରେ? ଏବେ ନେଚର ସହିତ ବୋଧେ ଆପଣଙ୍କର ସେଇଭଳି କନେକ୍ସନ ଟା ଥିବ, ଯୋଉଥିପାଇଁ କି ମାନେ ନେଚୁରାଲ କିଛି ଲାଗେ ଜିନିଷ, ଯୋଉଟା କି ଆପଣଙ୍କ ମେଢରେ ଦେଖିବାକୁ ମିଳେ। ନ୍ୟାଚୁରାଲ ଜିନିଷ, ଆଜିକାଲି ତ ମଡେଲ ଯୁଗ ହେଲା, ଆଜ୍ଞା କେତେ କେତେ ଭେରାଇଟିର ଜିନିଷ ବାହାରୁଛି, ତାକୁ ରିସର୍ଚ୍ଚ କରିକି ମେଢ ଦେହରେ ଆଡ କରୁଛୁ, କଲାବେଳକୁ ତାର ସୌନ୍ଦର୍ଯ୍ୟ। ଏବେ ଟୋଟାଲି ମେଢରେ କୋଉ କୋଉ ବସ୍ତୁ ମାନେ ଟୋଟାଲି ୟୁଜ ହୁଏ? ମେଢର ପ୍ରୋସେସ ଟା କଣ ଥାଏ ଷ୍ଟାର୍ଟିଂ? ଗୋଟେ ଜରି ମେଢ ହେଇଗଲା କିମ୍ବା ଚାନ୍ଦି ମେଢ ହେଇଗଲା, ବତା ଫ୍ରେମ ବନା ହବ, ବନା ହେଇକି ପେପର ଲାଗିବ, ତାପରେ ମେଜରମେଣ୍ଟ କରା ହେଇକି ତା ଦେହରେ ଜରି କାମ ହବ। ଆଜ୍ଞା ଜରି ତିନି ପ୍ରକାର ହେଲାଣି। ଗୋଟେ ଜରିରେ ହଉଛି ବୁଲିଏନରେ, ଗୋଟେ ସୂତାରେ ହଉଛି, ଗୋଟେ ପ୍ଲେଟ ରହୁଛି, ଏଇ ଯୋଉ ପ୍ଲେଟ, ଆଜ୍ଞା। ଯିଏ ଯୋଉଟା ଚାହିଁଲା ସେଇଟା ହେଲା। ଡିଜାଇନ ସବୁ ଆମର। କେତେ ସମୟ ଗୋଟେ ମେଢ ଗଢିବା ପାଇଁ ସମୟ ଲାଗିଛି? ସେମିତି କହିହବ, ରୋଟେସନରେ କାମ ହୁଏ। ଆମେ 20ଟା ମେଢ ନେଲୁ, କିଏ ଡିପାର୍ଟମେଣ୍ଟ ବାନ୍ଧିଲେ, କିଏ ମୁଁ ଡିଜାଇନ ଦେଲି, ସେ କାଟିଲେ, ଏମିତିଆ ସିଷ୍ଟମରେ ଠିକ ଟାଇମଲି ସରିଯାଏ। ତେବେ ବହୁତ ବହୁତ ଧନ୍ୟବାଦ। ଆମେ ଏତେ ଜିନିଷ ଆପଣଙ୍କଠୁ ଶୁଣିବାକୁ ପାଇଲୁ, ଯୋଉଟା କି ଜାଣିନଥିଲୁ। ମେଢ ଆମେ ତ ଦେଖୁ, କିନ୍ତୁ ମେଢର କଣ ତା ପଛର କାହାଣୀ, ଇତିହାସ ତ ଆମେ ସେଇଟା ଜାଣିନଥିଲୁ। ତ ବହୁତ ବହୁତ ଧନ୍ୟବାଦ ଆପଣ ଜଣେଇଥିବାରୁ।